ଇତିହାସ ରଚିଲେ ରୋହିତ ଶର୍ମା, ପୁଣି ଏକ ବିଶ୍ୱ ରେକର୍ଡ ତାଙ୍କ ନାଁରେ। କିଛିଦିନର ବ୍ୟବଧାନ ପରେ ଗୁରୁବାର ଇଂଲଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଲିଡ୍ କରିଥିଲେ ଇଂଲ୍ୟାନ୍। ଆଉ ଟେଷ୍ଟ ସିରିଜ୍ରେ ନିରାଶ ହୋଇଥିବା ଭାରତୀୟ ଦଳ ରୋହିତଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ବିପକ୍ଷ ଟି ଟ୍ୱେଣ୍ଟିରେ ବୃହତ୍ ବିଜୟ ହାସଲ କରିଛି। ଏହାସହ ରୋହିତ ଆଉ ଏକ ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ବିଶ୍ୱରେ ପ୍ରଥମ ଅଧିନାୟକ ଭାବେ ରୋହିତ କ୍ରମାଗତ 13ଟି ଟି ଟ୍ୱେଣ୍ଟି ମ୍ୟାଚ୍ ଜିତିଛନ୍ତି। ରୋହିତଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ପରେ ଏବେ ଇଂଲଣ୍ଡକୁ ଧୂଳି ଚଟାଇବା ପାଇଁ ଭାରତ ପ୍ରସ୍ତୁତ ଥିବାବେଳେ ଏହାର ଝଲକ ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା, ରୋହିତ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହେବା ପରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଗୋଟିଏ ମଧ୍ୟ ଟି ଟ୍ୱେଣ୍ଟି ମ୍ୟାଚ୍ ହାରିନି। ସେପଟେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି ଟ୍ୱେଣ୍ଟି ମ୍ୟାଚ୍ରେ ହାର୍ଦ୍ଦିକ ଅଲରାଉଣ୍ଡିଂ ପ୍ରଦର୍ଶନ ବଳରେ ଭାରତ 198 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲା। ହାର୍ଦ୍ଦିକ ଏହି ମ୍ୟାଚ୍ରେ ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ଟି ଟ୍ୱେଣ୍ଟି ଅର୍ଦ୍ଧଶତକ ହାସଲ କରିବା ସହ 4ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। CBSE 11th ଓ 12th ସାଇନ୍ସ ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନ୍ସେପ୍ଟ ସ୍କୁଲ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। ଏକାଡେମିକ୍ସ କନ୍ସେପ୍ଟ ସ୍କୁଲ, CDA, Sector 10, କଟକ।